ବାଉଁଶ ଭାଡ଼ି ଉପରେ ବିଛା ଯାଉଛି ନଡ଼ାର ଶଯ୍ୟା। ସେଥିରେ ଛତୁ ବିହନ ସହିତ ଦିଆଯାଇଛି ବେସନ। ଆଦ୍ରତା ବଜାୟ ରଖିବା ପାଇଁ ଶଯ୍ୟା ଗୁଡ଼ିକରେ ଜଳସିଞ୍ଚନ କରାଯାଇ ଘେରା ଯାଉଛି ପଲିଥିନ। ଏଭଳି ଭାବେ ଶଯ୍ୟା ଗୁଡ଼ିକୁ ସଜାଡ଼ିବା ପରେ 12-13 ଦିନ ବ୍ୟବଧାନ ପରେ ଫୁଟିବା ଆରମ୍ଭ ହେଉଛି ଛତୁ। ଗୋଟିଏ ଗୋଟିଏ ଶଯ୍ୟାରୁ ଅମଳ ହେଉଛି ପାଖାପାଖି କେଜିଏ ଛତୁ। ବିଗତ 10 ବର୍ଷ ହେବ ଏଭଳି ପ୍ରକ୍ରିୟାରେ ଛତୁ ଚାଷ କରି ଆର୍ଥିକ ଦୃଷ୍ଟିରୁ ଭଲ 2 ପଇସା ରୋଜଗାର କରୁଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ମହାନ୍ତିପଦା ପଞ୍ଚାୟତ ତ୍ରିଶାଳିଆ ଗାଁର ଅରୁଣ କୁମାର ସାହୁ। ଅରୁଣ କୁହନ୍ତି ଟିଭିର ଅନ୍ନଦାତା କାର୍ଯ୍ୟକ୍ରମରୁ ଛତୁ ଚାଷ କରିବାର ପ୍ରେରଣା ପାଇଲେ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରୁ ତାଲିମ ନେଇ 10ଟି ଶଯ୍ୟାରୁ ଆରମ୍ଭ କଲେ ଛତୁ ଚାଷ। ଦିନକୁ 50 ବେଡ଼ରୁ ଅନ୍ମଳ ହେଉଛି 50 କେଜି ଛତୁ। ଛତୁ ଚାଷ ଦୀର୍ଘ 10 ବର୍ଷ ହେଲା ମୁଁ କରୁଛି ଏବଂ ଛତୁରୁ ଭଲ ଦେଖିଲି କି ଭଲ ରୋଜଗାର ହୋଇପାରୁଛି। କମ୍ ସମୟ ମଧ୍ୟରେ କମ୍ ଜାଗାରେ ଏବଂ ଅଳ୍ପ ପୁଞ୍ଜିନିବେଶରେ ଏହି ଚାଷଟିକୁ କରାଯାଇପାରିବ। ମୁଁ ଏହାକୁ ପ୍ରଥମେ ଅନ୍ନଦାତା ବୋଲି 10 ବର୍ଷ ତଳେ ଗୋଟେ ଚାଲିଥିଲା ସେଇଠୁ ମୁଁ ଦେଖିଲି ଏବଂ କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ ତଥା ଆମର ଓଡ଼ିଶାର ଯେଉଁ ବୈଷୟିକ କୃଷି ଅନୁଷ୍ଠାନ ଅଛି ଭୁବନେଶ୍ୱରରେ ସେଠୁ ମଧ୍ୟ ଟ୍ରେନିଂ ନେଇକି ମୁଁ ଏଇ ଛତୁ ଚାଷଟିକୁ 10 ବର୍ଷ ହେଲା କରୁଛି ଏବଂ ଧୀରେ ଧୀରେ ପ୍ରଥମେ କମ୍ ବେଡ଼୍ ପକାଉଥିଲି ଦେଖିଲି ଭଲ ଅମଳ ହେଉଛି ଏବଂ ଗୋଟେ ଗୋଟେ ବେଡ଼୍ରୁ ଗୋଟେ ଗୋଟେ କେଜି ପର୍ଯ୍ୟନ୍ତ ମୁଁ ଯେତେବେଳେ ଦେଖିଲି ଏଠୁ ଅମଳ ହୋଇପାରୁଛି ଏବଂ କିଛି 2 ପଇସା ଏଠୁ ଲାଭ ଭଲ ହୋଇପାରୁଛି ତ ଧୀରେ ଧୀରେ ମୋ ଫାର୍ମଟିକୁ ପ୍ରଥମେ 10ଟି ବେଡ଼୍ ପକାଉଥିଲି ପରେ ତା ପର ବର୍ଷ 20 ଏମିତି କରିକି ଏବେ ମୁଁ ଦୈନିକ 50ଟି ବେଡ଼୍ ପକାଉଛି ଏବଂ ମୋର ପ୍ରତ୍ୟେକ ଦିନ ମୁଁ 40-50 କେଜି ଛତୁ ଅମଳ କରିପାରୁଛି ଏବଂ ଏହାକୁ ବିକ୍ରି କରି ମୁଁ ଭଲ 2 ପଇସା ଇନକମ୍ କରିପାରୁଛି। ଅରୁଣଙ୍କ ଫାର୍ମରେ କାମ କରୁଛନ୍ତି 4 ଜଣ ଶ୍ରମିକ। ଶଯ୍ୟା ପ୍ରସ୍ତୁତ କରିବାଠାରୁ ଆରମ୍ଭ କରି ଜଳସିଞ୍ଚନ କରିବା ଓ ତୋଳିବା ଯାଏଁ ସବୁ କାମରେ ସେମାନେ ସହଯୋଗ କରନ୍ତି। ଯାଇଥିବା ଛତୁକୁ ଓଜନ ସହିତ ପ୍ୟାକ୍ କରି ବଜାରକୁ ପଠାଯାଏ। ନିଜେ ଅରୁଣ ଦୈନିକ ପାଖ ଆଗରପଡ଼ା ବଜାରରେ 20 କେଜି ଛତୁ ବିକ୍ରି କରିଦେଉଥିବା ବେଳେ ଅବଶିଷ୍ଟ କେନ୍ଦୁଝର ଓ ବାଲେଶ୍ୱର ବଜାରକୁ ଯାଏ। ଛତୁ ବ୍ୟତୀତ ମଞ୍ଜି ଉତ୍ପାଦନରୁ ଅରୁଣ ଅତିରିକ୍ତ ଆୟ କରୁଥିବା ବେଳେ ସନ୍ଧ୍ୟା ମସରୁମ୍ ନାଁରେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି ସେଥିରୁ ମାସକୁ 20,000 ଆୟ କରୁଥିବା ସେ କହିଛନ୍ତି। ଘର ପାଖରେ ତାଜା ଛତୁ ମିଳୁଥିବାରୁ ଗ୍ରାହକ ଖୁସି ଥିବା ବେଳେ ଘର ପାଖରେ କାମ କରି ମାସକୁ 10,000 ଟଙ୍କା ଦରମା ପାଉଥିବା କହିଛନ୍ତି ନିୟୋଜିତ ଶ୍ରମିକ। ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ଅଛି ସେ ସନ୍ଧ୍ୟା ମସରୁମ୍ ନାଁରେ ମଧ୍ୟ ମୋତେ ଓଡ଼ିଶାର ଅନେକ ଛତୁ ଚାଷୀ ଭାଇମାନେ ମୋତେ ଜାଣନ୍ତି। କିନ୍ତୁ ଛତୁ ମୋର ଯେଉଁ 40-50 କେଜି ପ୍ରତ୍ୟେକ ଦିନ ବାହାରୁଛି ମୁଁ ଆମ ନିକଟସ୍ଥ ଆଗରପଡ଼ା ମାର୍କେଟ ସେଠି 20 କେଜି ବିକ୍ରି କରୁଛି ଯିଏକି ମୋର ଗୋଟେ ନିଜସ୍ୱ କାଉଣ୍ଟର ମଧ୍ୟ ଅଛି ଏବଂ ଅନ୍ୟ ଯେଉଁ ରେଷ୍ଟ ଯେଉଁ ଛତୁ ରହିଲା ତାକୁ ପାଖ କେଉଁଝର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାକୁ ମଧ୍ୟ ମୁଁ ସପ୍ଲାଏ କରୁଛି। ତତ୍ ସହିତ ଛତୁ ଚାଷ ସହିତ ଦୀର୍ଘ 5 ବର୍ଷ ହେଲାଣି ମୁଁ ମଞ୍ଜିର ମଧ୍ୟ ଟ୍ରେଡିଂ କରୁଛି। ମଞ୍ଜି ପ୍ରତ୍ୟେକ ଦିନ ମୁଁ ଛତୁ ସହିତ ମଞ୍ଜି ମଧ୍ୟ 200-300 ବୋଟଲ ଯାହାକି 4-5 ବସ୍ତା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୁଁ ଦେଉଛି। ମୁଁ ଏଠି 6 ବର୍ଷ ହେଲା ରେଗୁଲାର କାମ କରୁଛି। ମୋତେ ଫିକ୍ସ ପଗାର ଦେଉଛନ୍ତି 10,000 ଆଉ ପଇସା ବି ଆମକୁ ମାସ ପୁରିଥିବ ସାଙ୍ଗେ ସାଙ୍ଗେ ପେମେଣ୍ଟ କିଛି ଅସୁବିଧା ନାହିଁ ବି ମଝିରେ ଯେତେବେଳେ ମାଗିନେ ବି ଦେଇଦେବେ 3,000 ହଉ 4,000 ହଉ ଏଇରକମ ଦିଅନ୍ତି ଆଉ। ମୁଁ ଏ ଫାର୍ମରେ 6 ବର୍ଷ ହେଲା କାମ କରି ଚାଲୁଛି। ଏ ପଇସାରେ ଭଲ ଛତୁ ଇନକମ୍ ବି ଅରୁଣ ବାବୁଙ୍କର ହେଉଛି ଆଉ ଏଇ ପଇସାରେ ମୋର ବି ଗୁଜୁରାଣ ସବୁ ମେଟଉଛି ମୋ ପରିବାର ବି ଆରାମସେ ଶାନ୍ତିରେ ଚଳୁଛନ୍ତି। ଚାଷ ପ୍ରଣାଳୀକୁ ପ୍ରସାର କରିବା ପାଇଁ ଅରୁଣ ଯେଉଁ ଉଦ୍ୟମ କରିଛନ୍ତି ତାହା ମଧ୍ୟ ତାଙ୍କ ପାଇଁ ହୋଇଛି ଲାଭଦାୟୀ। ୟୁଟ୍ୟୁବରେ ଛତୁ ଚାଷ ପ୍ରସାରଣରୁ ତାଙ୍କୁ ମାସିକ 30-40 ହଜାର ମିଳୁଥିବା ଜାଣିବାକୁ ମିଳିଛି। ଭଣ୍ଡାରୀପୋଖରୀରୁ ସତ୍ୟଜିତ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।